ଅବସ୍ଥାରେ ଇ ଡେସ୍ପାଚ୍ ପୋର୍ଟାଲ ଗୁରୁତ୍ୱପୂର୍ଣ୍ଣ ଚିଠି ଅପଲୋଡ କରୁନାହାନ୍ତି ଅର୍ଦ୍ଧାଧିକ ବିଭାଗ। କଣ ଲୁଚାଇବା ପାଇଁ ଚାହୁଁଛନ୍ତି ରାଜ୍ୟ ସରକାର? ସବୁ ଚିଠି ଅପଲୋଡ କଲେ ଖୋଲିଯିବ କି ବିଭିନ୍ନ ସରକାରୀ ବିଭାଗରେ ହେଉଥିବା ଦୁର୍ନୀତି ଓ ଭ୍ରଷ୍ଟାଚାରର ପୋଲ? କାରଣ କେଉଁ ବିଭାଗ ଶେଷ ଥର ପାଇଁ ମାସେ ତଳେ ତ କେଉଁ ବିଭାଗ ଛଅ ମାସ ତଳେ, ପୁଣି ତ ଆଉ କେଉଁ ବିଭାଗ ତିନି ବର୍ଷ ତଳେ ସରକାରୀ ଚିଠିଟିଏ ଇ ଡେସ୍ପାଚ୍ରେ ଅପଲୋଡ କରିଥିଲେ? ଆଉ ଏମିତି ବି କିଛି ବିଭାଗ ଅଛନ୍ତି ଯେଉଁମାନେ ଗୋଟିଏ ହେଲେ ଚିଠି ଅପଲୋଡ କରିନାହାନ୍ତି। ଥରେ ନଜର ପକାନ୍ତୁ ଇ ଡେସ୍ପାଚ୍ ପୋର୍ଟାଲର ଏହି ସ୍କ୍ରିନ୍ସଟ୍ ଗୁଡ଼ିକ ଉପରେ। କୃଷି ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗ ଇ ଡେସ୍ପାଚ୍ରେ ଶେଷ ଥର ପାଇଁ 27 ମେ 2020ରେ ଚିଠି ଅପଲୋଡ ହୋଇଥିଲା। ଗୃହ ନଗର ଉନ୍ନୟନ ବିଭାଗ 5 ମାସ ହେବ ଚିଠି ଅପଲୋଡ କରିନଥିବା ବେଳେ ଏମ୍ଏସ୍ଏମ୍ଇ ବିଭାଗ 17 ଡିସେମ୍ବର 2020ରେ ଶେଷ ଚିଠି ଅପଲୋଡ କରିଥିଲା। ସେହିପରି ଅବକାରୀ ବିଭାଗ 3 ବର୍ଷ ତଳେ ଅର୍ଥାତ୍ 28 ଡିସେମ୍ବର 2018 ପରଠାରୁ ଇ ଡିସ୍ପାଚ୍ରେ ଗୋଟିଏ ହେଲେ ଚିଠି ଦେଇନାହିଁ। ଆଉ ଶ୍ରମ, ଓଡ଼ିଆ ଭାଷା ସାହିତ୍ୟ, ଓଡ଼ିଶା ରାଜ୍ୟ ସଡ଼କ ପରିବହନ, କ୍ରୀଡ଼ା ଓ ଯୁବ ବ୍ୟାପାର, ମହିଳା ଓ ଶିଶୁ କଲ୍ୟାଣ ଆଦି ଅନେକ ବିଭାଗର ସ୍ଥିତି ତ ଆହୁରି ସଙ୍ଗୀନ। କାରଣ ଏହି ବିଭାଗଗୁଡ଼ିକର ପେଜ୍ ଖୋଲିଲେ ଚିଠି ତ ପଛ କଥା କୌଣସି ତଥ୍ୟ ବି ନଥିବା ଦେଖିବାକୁ ମିଳୁଛି। ତେବେ ବିଭିନ୍ନ ବିଭାଗରେ ହେଉଥିବା ଦୁର୍ନୀତିକୁ ଲୁଚାଇବା ପାଇଁ ଇ ଡିସ୍ପାଚ୍ରେ ଚିଠି ଅପଲୋଡ ହେଉନି ବୋଲି ଅଭିଯୋଗ କରିଛନ୍ତି ବିରୋଧୀ। ଡିଜିଟାଲ ପ୍ଲାଟଫର୍ମରେ କାମ ହେଲେ ଅନେକ ଗୁଡ଼ିଏ ଚୋରା କାମ ଜଣାପଡ଼ିବ। କେଉଁ ଫାଇଲକୁ କେଉଁଠି ରଖିଲେ କ'ଣ ହେବ, କେଉଁଠି ଭ୍ରଷ୍ଟାଚାର ହେବାଟା କମିଯିବ, ଇଏ ସବୁ କଥା ରାଜ୍ୟ ସରକାରଙ୍କର ଦରକାର ନାହିଁ। ରାଜ୍ୟ ସରକାରଙ୍କ ଦରକାର ଅଛି ଏଠି ଗଭର୍ନାନ୍ସ ନ ହଉ, ଏଠି ଲୋକଙ୍କୁ ଶୋଷଣ କରାଯାଉ, ଏଠି ଭ୍ରଷ୍ଟାଚାର ଦିନକୁ ଦିନ ବଢ଼ୁ, ଇଏ କଥାରେ ରାଜ୍ୟ ସରକାର PhD କରିଛନ୍ତି। ଏବଂ ସେହି କାରଣରୁ ଜାଣିଶୁଣିକି ଇ ଡେସ୍ପାଚ୍କୁ କେଉଁଠି ନା କେଉଁଠି ବନ୍ଦ କରାଇବା ପାଇଁ ଏକ ଷଡ଼ଯନ୍ତ୍ର ଆରମ୍ଭ କରିଛନ୍ତି। ଏ 5T କ'ଣ କରୁଛି, କି ଆକ୍ସନ୍ ନେଉଛି, କି ଡେସ୍ପାଚ୍ କରୁଛି ମୁଁ କିଛି ଜାଣିପାରୁନି। ଏଗୁଡ଼ା ଗୋଟେ କେବଳ ଧୂଆଁ ବାଣ, ଗୋଟେ ଖାଲି ଗୋଟେ ଲୋକଙ୍କୁ ଧପେଇବା କଥା। ସରକାରଙ୍କ ବିଭାଗୀୟ ଚିଠି ଗୁଡ଼ିକର ଡିଜିଟାଲ ଆଡ୍ରେସ୍ ହେଉଛି ଇ ଡିସ୍ପାଚ୍। କୌଣସି ବିଭାଗର ନିଷ୍ପତ୍ତି ହେଉ ବା ଗୋଟିଏ ବିଭାଗରୁ ଆଉ ଗୋଟିଏ ବିଭାଗକୁ ତଥ୍ୟ ଆଦାନ ପ୍ରଦାନ, ସବୁ ବିଭାଗର ଚିଠିକୁ ଇ ଡିସ୍ପାଚ୍ରେ ଅପଲୋଡ କରିବାକୁ ନିଷ୍ପତ୍ତି ନେଇଥିଲେ ରାଜ୍ୟ ସରକାର। ହେଲେ ଇ ଡିସ୍ପାଚ୍ ପରିଚାଳନା ପାଇଁ ତାଲିମପ୍ରାପ୍ତ କର୍ମଚାରୀଙ୍କ ଅଭାବ ଏବଂ ଠିକଣା ଢଙ୍ଗରେ ମନିଟରିଂ କରାଯାଉନଥିବାରୁ ଚିଠିଗୁଡ଼ିକ ଅପଲୋଡ ହେଉନି ବୋଲି କହିଛନ୍ତି ବରିଷ୍ଠ ସାମ୍ବାଦିକ। ରାଜ୍ୟ ସରକାର ଏ ସଂକ୍ରାନ୍ତରେ ବହୁତ ପଇସା ଖର୍ଚ୍ଚ କରୁଛନ୍ତି, 5T କରିଦେଇଛନ୍ତି ହେବ ବୋଲି ସବୁ ଟେକ୍ନୋଲୋଜି ତା ଭିତରେ ବି ଅଛି, କିନ୍ତୁ ଆକ୍ଚୁଆଲି ଦେଖିବେ ଅନେକ ବିଭାଗରେ ପ୍ରତିଦିନ ଯେଉଁଦିନ ଯାହା ହେବା କଥା ହେଉନାହିଁ। ଅନେକ ବିଭାଗ ଦେଖିବେ ବର୍ଷକ ତଳର ଘଟଣା ଆଜି ପର୍ଯ୍ୟନ୍ତ ମଧ୍ୟ ହେଇନି। ଓ ଏଇ ଯେଉଁ ଅବ୍ୟବସ୍ଥା ଦେଖାଦେଇଛି, ଆକୁ ସଜାଡ଼ିବା ପାଇଁ ଯାହା ଦରକାର, ଗୋଟାଏ କଥା ହେଇପାରେ ବହୁତ ମ୍ୟାନ୍ ପାୱାର ନାହାନ୍ତି, ମ୍ୟାନ୍ ପାୱାର ଥିଲେ ଟ୍ରେନ୍ ମ୍ୟାନ୍ ପାୱାର ନାହାନ୍ତି ବା ଆକୁ କେହି ମନିଟର କରୁନାହାନ୍ତି। 5T ଗୁରୁତ୍ୱ ଦେଉଛନ୍ତି ସରକାର, କିନ୍ତୁ ଇ ଡେସ୍ପାଚ୍ରେ ଚିଠି ନେଣଦେଣର ଏ ତଥ୍ୟ ହିଁ କହୁଛି ଏହି ଟ୍ରାନ୍ସପରେନ୍ସି ଟେକ୍ନୋଲୋଜି ଟାଇମ୍କୁ ସତେ ଯେମିତି ଭୁଲି ଯାଇଛନ୍ତି ସରକାର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ୍ ପ୍ରଦୀପ୍ତ ମଲ୍ଲିକଙ୍କ ସହ ପ୍ରଦୀପ୍ତ ମହାପାତ୍ରଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।